ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ ହିସାବରେ ମୁଁ କିଛି ଦିନ ତଳେ ଆପଣଙ୍କୁ ନିର୍ବାଚନର ଅଗ୍ରଗତି ବିଷୟରେ ଆପଣଙ୍କୁ ସୂଚନା ଦେଇଥିଲି କି ଆମେ ଚତୁର୍ଥ ପର୍ଯ୍ୟାୟରେ ଆସି ପହଞ୍ଚିଛୁ ଏବଂ ଜିଲ୍ଲା ସଭାପତି ଚୟନ କରିବା ନେଇକି ସେ ସଂକ୍ରାନ୍ତରେ ସମସ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ଆମର 3 ଦିନ ପର୍ଯ୍ୟନ୍ତ ସେ ପ୍ରକ୍ରିୟା ରହିଲା। 13 ଯଥା 13, 14 ଏବଂ ଆଜି 15 ସନ୍ଧ୍ୟା ସୁଦ୍ଧା 5ଟା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜିଲ୍ଲାରେ ଆଲୋଚନା କରି ପ୍ରକ୍ରିୟାରେ ସାମିଲ ହୋଇକି ଯେଉଁ ଆମ ପାଖରେ ହସ୍ତଗତ ହୋଇଛି 18ଟି ଜିଲ୍ଲା, ଯାହାର କି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଏ 18ଟି ଜିଲ୍ଲାରେ ସିଙ୍ଗଲ ନମିନେସନ୍ ହୋଇଥିଲା, ଅର୍ଥାତ୍ ଜଣେ ହିଁ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ଦୃଷ୍ଟିରୁ ତାକୁ ନିର୍ବିରୋଧ ନିର୍ବାଚିତ ମୁଁ ଆଜି ଘୋଷଣା କରିବି। ଏବଂ ଜିଲ୍ଲାର ନାଁ ହେଉଛି ଯଥା ଅନୁଗୁଳ ଜିଲ୍ଲା ଶ୍ରୀ ବ୍ରଜକିଶୋର ପ୍ରଧାନ, ବରଗଡ଼ ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଭଦ୍ରକ ଶ୍ରୀ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଶ୍ରୀ ପ୍ରଦୀପ ଅମାତ, ଦେଓଗଡ଼ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ଶ୍ରୀ ପ୍ରଦୀପ ନାୟକ, ଜଗତସିଂହପୁର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଯାଜପୁର ଶ୍ରୀ ସରୋଜ କୁମାର ମହାପାତ୍ର, ଝାରସୁଗୁଡ଼ା ଶ୍ରୀ ହରିଶ ଗଣତ୍ରା, କନ୍ଧମାଳ ଶ୍ରୀ ପଦ୍ମନାଭ ବେହେରା, ମାଲକାନଗିରି ଶ୍ରୀ ମାନସ ମାଡ଼କାମୀ, ମୟୂରଭଞ୍ଜ ଶ୍ରୀ ସୁଦାମ ମାରାଣ୍ଡି, ନବରଙ୍ଗପୁର ଶ୍ରୀ ମନୋହର ରାନ୍ଧାରୀ, ନୟାଗଡ଼ ଶ୍ରୀ ରମେଶ ଚନ୍ଦ୍ର ବେହେରା, ନୂଆପଡ଼ା ଶ୍ରୀ ଅବନୀ ରଞ୍ଜନ ଯୋଶୀ, ପୁରୀ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସୁବର୍ଣ୍ଣପୁର ଶ୍ରୀ ସରୋଜ କୁମାର କମ୍ପ, ସୁନ୍ଦରଗଡ଼ ଶ୍ରୀ ଯୋଗେଶ କୁମାର ସିଂ। ବର୍ତ୍ତମାନ ये जो ପ୍ରକ୍ରିୟାଟା ଆରମ୍ଭ ହେଲା, ବର୍ତ୍ତମାନ ଆମେ ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହୋଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ। ଧନ୍ୟବାଦ।